ସାର୍, ଟିକେ ପରିଚୟ ରଖନ୍ତୁ। ଆଜିର ଯେଉଁ ଶିକ୍ଷକ ସଂଗଠନ ବ୍ରହ୍ମଗିରିରେ ଆଜି ଯେଉଁ ବୈଠକ ଅନୁଷ୍ଠିତ କରିଛନ୍ତି, କ'ଣ ତା'ର ରହିଛି ଆଭିମୁଖ୍ୟ? କାହିଁକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଣ୍ଡ ଆପଣ ଆଜି ବୈଠକ କରିବାର ଆବଶ୍ୟକତା ପଡ଼ିଲା? ବର୍ତ୍ତମାନ ସରକାର 2001 ଠାରୁ ଗୋଟେ ଠିକା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଶିକ୍ଷକମାନଙ୍କ ମାନସିକତାକୁ ଦୁର୍ବଳ କରିଛି। ତେଣୁ ବାରମ୍ବାର ପ୍ରତିଶ୍ରୁତି ଦେଇ, ଆମର ରେଗୁଲେସନ୍ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତି ଭଙ୍ଗ କରୁଛନ୍ତି। ତେଣୁ ଆମେ ଆଜି ଏକଜୁଟ ହେଇଛୁ। ବାରମ୍ବାର ଭୁବନେଶ୍ୱରରୁ ଫେରିଲା ପରେ ଆମେ ଏକଜୁଟ ହେଇଛୁ ସମସ୍ତେ। ଆଗାମୀ ଆନ୍ଦୋଳନରେ ପ୍ରଥମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏକଜୁଟ ହେଇଛୁ। ଯେତେ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ଆମେ ଏକଜୁଟ ହେଇଛୁ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ, ଯାହାକି ଆମର ମୁଖ୍ୟ ଏୟୁପିଟିଏଫ୍ ଅଣ୍ଡରରେ ଆନ୍ଦୋଳନ ଚାଲିଛି। ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବ୍ରହ୍ମଗିରି ବ୍ଲକରେ ଏକଜୁଟ ହେଇ ଏ ଆନ୍ଦୋଳନକୁ ସଫଳ କରିବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ 5ଟି ସଚିବ, ବ୍ୟକ୍ତିଗତ ସଚିବ ପାଣ୍ଡିଆନ, ବି କେ ପାଣ୍ଡିଆନ, ଆପଣଙ୍କର ଯେଉଁ ସଫଳତା ବୋଲି ଦାବି କରୁଛନ୍ତି, ଆଜି ପ୍ରକାଶ କରୁଛନ୍ତି, ତା ସଫଳ ହେବ? ନିଶ୍ଚିତ, ନିଶ୍ଚିତ। ଆମେ ଯେହେତୁ ଗ୍ରାସ ରୁଟ୍ରେ ଆମେ ଆମର ଗୋଟେ ବିଦ୍ୟାଳୟରେ ଆମେ ସମସ୍ତେ କାମ କରୁଛୁ, ଆମର ମଣିଷ ତିଆରି କାରଖାନାରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ତେଣୁ ଏ ଆନ୍ଦୋଳନକୁ ସେ ଯେଉଁ ଭଣ୍ଡୁର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ଆମେ ଏଥରକ ସମସ୍ତେ ଶେଷ ପର୍ଯ୍ୟାୟରେ ଆମେ ସମସ୍ତ ସବୁ ବର୍ଗର ଶିକ୍ଷକ ସମସ୍ତେ ଆଜି ଏକଜୁଟ ହେଇଛୁ ଏବଂ ପ୍ରାଥମିକ ବିଦ୍ୟାଳୟକୁ ତାଲା ପକାଇବୁ ଏବଂ ଆଗାମୀ ଦିନରେ ଆମର ଆନ୍ଦୋଳନ ସଫଳ କରିବା ପାଇଁ, ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ନିଶ୍ଚିତ ପ୍ରୟାସ ଜାରି ରଖିବୁ। ଅନେକ ଲଲିପପ୍ ଦେଇ ଶିକ୍ଷକମାନଙ୍କୁ ଏମିତି ଅନେକ ଆପଣଙ୍କର ଦାବିକୁ ଭଣ୍ଡୁର କରିଛନ୍ତି ବୋଲି ଯାହା ଆପଣମାନେ ଜାଣିଥିବେ। କିନ୍ତୁ ଆପଣ ଯେଉଁ ଆଜି ଦୃଢ଼ତାର ସହିତ କହୁଛନ୍ତି ଆମେ ସଫଳତା ପାଇବୁ ବୋଲି, ତାହା ଆଗାମୀ ଦିନରେ ଲଲିପପ୍ ସଦୃଶ ହେବନି ତ? ନା, ଲଲିପପ୍ ସଦୃଶ ହେବନି। ଯେହେତୁ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସେ ବିଭିନ୍ନ ବର୍ଗର ଶିକ୍ଷକ ନିଯୁକ୍ତି କରି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଡାକି ଆମ ଆନ୍ଦୋଳନକୁ ଭାଙ୍ଗୁଥିଲେ, ଆମେ ସେସବୁ ବିଷୟରେ ଅବଗତ ହେଲା ପରେ ଆମେ ସମଗ୍ର ରେଗୁଲାର ଠାରୁ ଆରମ୍ଭ କରି ଆମର ସମସ୍ତ ଏସ୍ କ୍ୟାଡର ଟିଚର ଯାଏଁ ଏବଂ ପାର୍ଟ ଟାଇମ୍ ଟିଚର, କଳା ଶିକ୍ଷକ, ସମସ୍ତେ ଆମେ ଯେତେ ଶିକ୍ଷକ ବିଦ୍ୟାଳୟ ସ୍ତରରେ କାର୍ଯ୍ୟ କରୁଛୁ, ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ଏଥରକ ଆନ୍ଦୋଳନକୁ ନିଶ୍ଚିତ ରୂପେ ସଫଳ କରିବୁ ଏବଂ ଏ ସରକାର ନିଶ୍ଚିତ ରୂପେ ଆମ ଆନ୍ଦୋଳନ ଏବଂ ଆମ ନ୍ୟାଯ୍ୟ ଦାବି ମାନି ନେବେ। ସାର୍, ଟିକେ ପରିଚୟ ରଖନ୍ତୁ। ଆଜିର ସାର୍ ଯେଉଁ ବୈଠକ ଶିକ୍ଷକ ସଂଗଠନ ତରଫରୁ ଆଜି ଯେଉଁ ବୈଠକ ଅନୁଷ୍ଠିତ କରିଛନ୍ତି ସାର୍, କ'ଣ ଉଦ୍ଦେଶ୍ୟ ରହିଛି ଆଉ କାହିଁକି ଏଭଳି ସମୟରେ ଯେତେବେଳେ 5ଟି ଗସ୍ତ କରୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି, ସେତେବେଳେ ଆପଣଙ୍କର ଶିକ୍ଷକତା ଭିତରେ କାହିଁକି ବୈଠକ ଅନୁଷ୍ଠିତ, ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ରଖନ୍ତୁ। ମୁଁ କେଶବ ସାମନ୍ତସିଂହାର, ବ୍ରହ୍ମଗିରି ଶିକ୍ଷକ ସମାଜର ଜଣେ ଅଗ୍ରଣୀ ଶିକ୍ଷକ। ଆଜି ଓଡ଼ିଶାରେ ସାରା ଓଡ଼ିଶାର ଟିଚରମାନଙ୍କ ଭିତରେ ଏକ ଏଭଳି ଏକ ବାତାବରଣ ସୃଷ୍ଟି ହେଇଛି, ଯାହାକି ସରକାରଙ୍କ ବିରୋଧରେ। କାରଣ ସରକାର ବାରମ୍ବାର ଆମର ନ୍ୟାଯ୍ୟ ଦାବିରୁ ଆମକୁ ଦୂରେଇ ଦେଇଛନ୍ତି। ଦୀର୍ଘ 8 ମାସ ତଳେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନର କୌଣସି ସୁଫଳ ମିଳିନି। କାରଣ ସରକାର ଆମ ପାଇଁ ଏକ କମିଟି କରିଥିଲେ, କିନ୍ତୁ ଆମକୁ ମଧ୍ୟ ଠକିଦେଲେ। ଆମର ଯାହା ନ୍ୟାଯ୍ୟ ଦାବି ରହିଛି, 2800 ଗ୍ରେଡ଼୍ ପେ ଜାଗାରେ ଆମକୁ ସେ 2200 ଗ୍ରେଡ଼୍ ପେ ଦେଉଛନ୍ତି। ତା ସହିତ ଆମର 6 ବର୍ଷର ଚାକିରି ପିରିୟଡ଼କୁ ଆମର ଚାକିରି ସହିତ ଗଣିବା ପାଇଁ ଏବଂ ପୁରୁଣା ପେନ୍ସନ୍ ଆମକୁ ଦେବା ପାଇଁ ଆମର ଯେଉଁ ମୁଖ୍ୟ ଦାବି ତିନୋଟି ରହିଥିଲା, ସେ ଦାବି ସମ୍ପର୍କରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତିକୁ ଭୁଲିଗଲେ। ସେଥିପାଇଁ ଆଜି ସାରା ଓଡ଼ିଶାରେ ଏୟୁପିଟିଏଫ୍ ଅଣ୍ଡରରେ, ତାଙ୍କ ବ୍ୟାନରରେ ଆମର ସମସ୍ତ ଶିକ୍ଷକମାନେ 16 ତାରିଖରୁ ମାସ୍ ଲିଭ୍ ନେଇ ଏକ ଦୁର୍ବାର ଆନ୍ଦୋଳନ ଏବଂ ଅନ୍ତିମ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାର ମୁଖ୍ୟ ଆଭିମୁଖ୍ୟ ହେଉଛି ତାଲାବନ୍ଦ ଆନ୍ଦୋଳନ। କାରଣ ଯଦି ବିଦ୍ୟାଳୟ ବନ୍ଦ କରି ଦିଆଯିବ, ଯାହା ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ପିଲାମାନଙ୍କର ପାଠପଢ଼ାରେ ଯାହା ବି କିଛି ବ୍ୟାଘାତ ଘଟିବ, ସେଥିପାଇଁ ଏ ସରକାର ଦାୟୀ ରହିବ। କାରଣ ସରକାର ଯେହେତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଆଜି ଅବହେଳା କରୁଛନ୍ତି, ଯେଉଁମାନେ କି ସମାଜ ଗଠନ କରୁଛନ୍ତି, ଯେଉଁମାନେ କି ସମାଜର ମେରୁଦଣ୍ଡମାନଙ୍କୁ ତିଆରୁଛନ୍ତି, ଆଗାମୀ ଭବିଷ୍ୟତକୁ ତିଆରୁଛନ୍ତି, ସେଇମାନଙ୍କ ପେଟକୁ ଆଜି ସେ ଲାତ ମାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଅସହଯୋଗ କରିବୁ। 16 ତାରିଖରୁ ମାସ୍ ଲିଭ୍ ନେଇ ସମଗ୍ର ବିଦ୍ୟାଳୟକୁ ବନ୍ଦ କରିବୁ ଏବଂ ସରକାରଙ୍କୁ ଚାପ ସୃଷ୍ଟି କରି ଆମେ ଆମର ଦାବି ନିଶ୍ଚିତ ଭାବରେ ଛଡ଼େଇ ନେବୁ ବୋଲି ସେ ଆଶା ବିଶ୍ୱାସ ରହିଛି। ଯେତେବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଶିକ୍ଷକମାନଙ୍କ ପାଇଁ ବହୁତ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇଛି ବୋଲି ଯାହା ଦାବି କରୁଛନ୍ତି, 5ଟି ସଚିବ ମଧ୍ୟ ଗଢ଼ିଲେ ପାଣ୍ଡିଆନ, ଯେତେବେଳେ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ପ୍ରତି ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଶିକ୍ଷକମାନଙ୍କର ସହିତ ଆଲୋଚନା କରୁଛନ୍ତି, 5ଟି ସ୍କୁଲ ମଧ୍ୟ ଗଠନ କରାଯାଇଛି, ସେତେବେଳେ ଆପଣ ଏ ସମୟରେ ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି? ପ୍ରଥମ କଥା ହେଲା, ଶିକ୍ଷା ହେଉଛି ଶିଶୁର ମୌଳିକ ଅଧିକାର ଏବଂ ସରକାର ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷା ଯୋଗାଇ ଦେବା ହେଉଛି ତାଙ୍କର ପ୍ରଥମ ପ୍ରାଥମିକତା ଏବଂ ସେଥିପାଇଁ ମଧ୍ୟ ଶିକ୍ଷା ବଜେଟ୍ ରହିଛି, ସମ୍ବିଧାନରେ ମଧ୍ୟ ଆଇନ ବି ରହିଛି। କିନ୍ତୁ ପ୍ରଥମ କଥା ହେଲା, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ବାରମ୍ବାର ଅବହେଳା କରିଛନ୍ତି। କାରଣ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି ହାଇସ୍କୁଲ ପାଇଁ, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକମାନଙ୍କ କ୍ଷେତ୍ରରେ ତାକୁ ଲାଗୁ କରିନାହାନ୍ତି, ଯେଉଁଟାକି ଆମର ଏକ ଖବର ରହିଛି। ଏବଂ ଯେଉଁମାନେ କି ପ୍ରାରମ୍ଭିକ ଅବସ୍ଥାରେ ସମାଜର ମେରୁଦଣ୍ଡକୁ ଗଠନ କରୁଛନ୍ତି, ସେଇମାନଙ୍କୁ ସରକାର ଭୁଲି ଯାଇଛନ୍ତି। ସେଥିପାଇଁ ଆମେ ଏକ ଆନ୍ଦୋଳନ କରିଥିଲୁ ନଭେମ୍ବର 2022ରେ, କିନ୍ତୁ ସେ ଆନ୍ଦୋଳନର ସୁଫଳ କିଛି ପାଇଲୁ ନାହିଁ। ଆମକୁ ପ୍ରତିଶ୍ରୁତି ଦେଇ ସରକାର ତାକୁ ଭୁଲିଗଲେ। ସେଥିପାଇଁ ଆମେ ପୁଣି ୟୁନାଇଟେଡ଼ ହେଉଛୁ ଏବଂ ଆମର ରାଜ୍ୟର ସର୍ବବୃହତ୍ତମ ଶୈକ୍ଷିକ ବା ଆମର ଶିକ୍ଷକ ଏକତା ସଂଘ ଯେଉଁ ରହିଛି AUPTF, ତା ଅଣ୍ଡରରେ ଆମେ ସମସ୍ତେ ଏକତ୍ରିତ ହେଉଛୁ। ମାସ୍ ଲିଭ୍ ନେଇ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ନିଶ୍ଚିନ୍ତ ଭାବରେ ଆମର ଯାହା ନ୍ୟାର୍ଯ୍ୟ ଦାବି ରହିଛି, ସେ ନ୍ୟାର୍ଯ୍ୟ ଦାବିକୁ ଆମେ ତାଙ୍କଠାରୁ ଛଡ଼େଇ ଆଣିବୁ।